ଭଗବାନ ନାରାୟଣ ନାରଦକୁ କହୁଛନ୍ତି ସାବିତ୍ରୀ ବ୍ରତର ମହିମା ତଥା କଥା। ରାଜା ଅଶ୍ୱପତି ଏବଂ ତାଙ୍କ ରାଣୀ ମିଶି ସୋମବତୀ ଅମାବାସ୍ୟା ବ୍ରତ କଲେ। ବ୍ରତ କ'ଣ? ଆମେ ପ୍ରତ୍ୟେକଙ୍କ ଜୀବନରେ କୌଣସି ନା କୌଣସି ବ୍ରତ ରହିବା ନିହାତି ଜରୁରୀ। ବ୍ରତ ହିଁ ସବୁ ବିକାଶର ମାଧ୍ୟମ ମଧ୍ୟ ହୋଇଥାଏ। ତ ଯେତେବେଳେ ଅଶ୍ୱପତି ଏବଂ ତାଙ୍କ ରାଣୀ ବ୍ରତ ରଖିଛନ୍ତି ସୋମବତୀ ଅମାବାସ୍ୟା ବ୍ରତ, ଯାହାକି ଆଜି ମେ 26 ତାରିଖ 2025 ମସିହାରେ ପଡ଼ିଛି, ଯାହାକୁ ଆମେ ସାବିତ୍ରୀ ବ୍ରତ ମଧ୍ୟ କହିଥାନ୍ତି ଯେଉଁ ତିଥିକୁ। ଏହି ବ୍ରତ ରଖିବା ଫଳରେ ମା ସରସ୍ୱତୀ ପ୍ରସନ୍ନ ହୋଇ 2 ଜଣ ଯାକୁ ବର ପ୍ରଦାନ କଲେ। 2 ଜଣ ଯାକ, ରାଜା ପୁତ୍ର ପ୍ରାପ୍ତି ବର କାମନା କଲେ ଏବଂ ରାଣୀ କନ୍ୟା ପ୍ରାପ୍ତି। ମା ସରସ୍ୱତୀଙ୍କର ବର ପ୍ରଦାନ ଅନୁସାରେ ଯେହେତୁ କନ୍ୟାଟିଏ ପ୍ରାପ୍ତ ହେଲା, ତାର ନାଁ ଦେଲେ ମଧ୍ୟ ସରସ୍ୱତୀ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରାଜା ଅଶ୍ୱପତି ସାବିତ୍ରୀ ନାଁ ମଧ୍ୟ। ସେହି ସାବିତ୍ରୀ ଯେତେବେଳେ ବଡ଼ ହୋଇଯାଇଛନ୍ତି, ତାଙ୍କୁ ସତ୍ୟବାନଙ୍କ ସହିତ ବିବାହ କରାଇ ଦିଆଯାଇଛି। ତାହା 2 ପ୍ରକାରର କଥା ଆସେ। ଗୋଟେ କଥା କିମ୍ବଦନ୍ତୀ ଅନୁସାରେ ସେ ଜଙ୍ଗଲକୁ ଯାଇଥିଲେ ସଖୀମାନଙ୍କ ସହିତ, ସେଠି ସତ୍ୟବାନଙ୍କ ସହିତ ଦେଖା ହେଲା ଆଉ ପ୍ରେମ ହେଇଗଲା, ତାପରେ ତାଙ୍କର ବିବାହ କରାଇ ଦିଆଗଲା। ଆଉ ଏକ କିମ୍ବଦନ୍ତୀ ଅନୁସାରେ, ପୁରାଣ ଅନୁସାରେ କଥା ଆସେ ଯେ ପିତା ସହିତ ଏକ କୁମ୍ଭାରର କଥାକୁ ନେଇକି କିଛି ବିବାଦ ସୃଷ୍ଟି ହେଲା। ସେ ବିବାଦ କାରଣରୁ ରାଜା ଅଶ୍ୱପତି ନିଜ ପୁତ୍ରୀ ସାବିତ୍ରୀର ବିବାହ ସତ୍ୟବାନ ସହିତ କରାଇଦେଲେ। ଆଚ୍ଛା, ସତ୍ୟବାନ ସହିତ କାହିଁକି ବିବାହ କରାଇଲେ? ସତ୍ୟବାନ ଏକ ଗରିବ ଅନ୍ଧ ମା ବାପାର ପୁତ୍ର ଥିଲା। ସତ୍ୟବାନଙ୍କ ସହିତ ବିବାହ କଲେ ଗରିବ ଘରେ ଜନ୍ମ ନେଇ ବା ଗରିବ ଘରେ ପରିବାର ପାଳିଲେ କେତେ କଷ୍ଟ ହୁଏ, ତୁ ତାକୁ ହିଁ ବାହାଘର ହ, ତାହେଲେ ଜାଣିପାରିବୁ। ଏଇଆ ପିତାଙ୍କର ଉଦ୍ଦେଶ୍ୟ। ସାବିତ୍ରୀଙ୍କର ବଚନ କିନ୍ତୁ ଆମେ ଯେଉଁଠି ବି ଜନ୍ମ ନିଅନ୍ତି, ଯେଉଁଠି ବି ନିଜ ନିଜେ ପାଳି ନିଜେ ବଡ଼ ହୁଅନ୍ତି, ନିଜେ ଚଳିବା, ତାହା ପଇସା ସହିତ ତୁଳନା କରିବା ଉଚିତ ନୁହଁ। ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ତୁଳନା କରିବା ଉଚିତ। ନିଜ ମନରେ ନିଜ ପାଇଁ ସମ୍ମାନ ବା ଆତ୍ମସନ୍ତୁଷ୍ଟି ରହିବା ଜରୁରୀ। ଏଇଭଳି ଚିନ୍ତାଧାରା। ଯାହା ବି ହଉ, ସତ୍ୟବାନଙ୍କ ସହିତ ବିବାହ ହେଲା ପରେ ଦିନେ ଏମିତି ସତ୍ୟବାନଙ୍କ ସହିତ ମା ସାବିତ୍ରୀ ଯାଇଛନ୍ତି, ବନକୁ ଯାଇଛନ୍ତି। ସେଠି ନାରଦଙ୍କ ସହିତ ଦେଖା ହେଇଛି। ନାରଦ ସାବିତ୍ରୀଙ୍କୁ ଦେଖି ରାଜକନ୍ୟା ବା ରାଜଘରର ଝିଅ ଭଳି ଲାଗୁଛି, ଏମିତି ବିଚାର କରି ତା ସହିତ କଥା ହେଇଛନ୍ତି। ଏଇଭଳି କଥା ହେବା ଭିତରେ ନାରଦ ଭବିଷ୍ୟତରେ ଥିବା ସବୁ ଦୁଃଖ ଯନ୍ତ୍ରଣା କଥା ସାବିତ୍ରୀଙ୍କୁ ଜଣାଇଲେ। ମା ସାବିତ୍ରୀଙ୍କୁ ସେଠି ନାରଦ ସବୁ ଦୁଃଖ ଯନ୍ତ୍ରଣାକୁ ସାହସର ସହିତ ଲଢ଼େଇ କରିବା ପାଇଁ ମନ୍ତ୍ର ଦୀକ୍ଷା ଦେଲେ, ଯେଉଁ ମନ୍ତ୍ର ଦୀକ୍ଷା ଫଳରେ କି ମା ସାବିତ୍ରୀ ସତ୍ୟବାନଙ୍କୁ ଯମରାଜାଙ୍କ ଠାରୁ ଆଣିପାରିଥିଲେ। କେତେ ବଢ଼ିଆ କଥା! ଗୁରୁଙ୍କ ମନ୍ତ୍ର ଦୀକ୍ଷା, ଭଗବାନଙ୍କର ଉପାସନା ବ୍ରତ ଆମକୁ ମରଣ ମୁଖରୁ ମଧ୍ୟ ବଞ୍ଚାଇ ଦେଇଥାଏ।